ଶୁଭ ସକାଳ ଛୋଟ ପିଲାମାନେ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଦ୍ୱିତୀୟ ପାଠ ଏବଂ ପେଜ୍ ନମ୍ବର ପୃଷ୍ଠା ନମ୍ବର 6 এবং 7 ମୁଁ ବର୍ଣ୍ଣନା କରିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଆମେ ଟିକେ ପୂର୍ବ ପାଠକୁ ଆଲୋଚନା କରିବା। ପୂର୍ବ ପାଠରେ ମୁଁ ତୁମମାନଙ୍କୁ ପାଠ ଏକର ପାଠ ପଠାଇଥିଲି କବିତାଟି। ସେ କବିତାଟି ହେଲା ଟିକି ଟିକି। କବିତାର ଲେଖକ ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ସେ କବି ଆମମାନଙ୍କୁ ଟିକି ଟିକି ଜିନିଷକୁ ନେଇ କେମିତି ବଡ଼ ବଡ଼ ଜିନିଷ ତିଆରି ହୁଏ, ବଡ଼ ବଡ଼ ଜିନିଷ ସୃଷ୍ଟି ହୁଏ, ତାହା ଏଇ ପଦ୍ୟରେ ବର୍ଣ୍ଣନା କରିଥିଲେ। ସେ ଟିକି ଟିକି ଟୋପା ପାଣିରେ କିପରି ଗୋଟେ ସମୁଦ୍ର ସୃଷ୍ଟି ହୁଏ, ତା ସହିତ ଟିକି ଟିକି ଧୂଳିକଣାରେ କିପରି ପାହାଡ଼ ପର୍ବତ ସୃଷ୍ଟି ହୁଏ, ତା ସହ କିପରି ଟିକି ଟିକି ତାରା ଗୁଡ଼ାକୁ ନେଇ ଗଗନ ବା ଆକାଶରେ ଫୁଟି କେମିତି ରାତିର ଅନ୍ଧାରକୁ ଦୂର କରି ଆମମାନଙ୍କୁ ଉଜ୍ଜଳ ଆଲୋକ ଦିଅନ୍ତି। ଏ ଟିକି ଟିକି ଜିନିଷରୁ କେମିତି ବଡ଼ ଜିନିଷ ହୋଇପାରେ, ତାହା ଏଠାରେ କବି ପଣ୍ଡିତ ଗୋଦାବରୀଶ ମିଶ୍ର ବର୍ଣ୍ଣନା କରିଛନ୍ତି। ତୁମମାନଙ୍କୁ ମୁଁ ପଠାଇଥିଲି ସାରାଂଶ କବିତାର, ତାହା ତୁମେ ପଢ଼ିଥିବ, ବୁଝିସାରିଥିବ। ବର୍ତ୍ତମାନ ଆମେ ଯିବା ପାଠ 2। ପାଠର ନାମ ହଜିଲା ଦିନର କଥା। ଆଚ୍ଛା, ହଜିଲା ଦିନର କଥା, ଏଇଥିରେ କବି ରମେଶ ଚନ୍ଦ୍ର ଭଞ୍ଜ ହଜିଲା ଦିନର କଥା ମଧୁବାବୁଙ୍କ ବିଷୟରେ ଏଠି ବର୍ଣ୍ଣନା କରିଛନ୍ତି। ଆଚ୍ଛା ପିଲାମାନେ, ତୁମେମାନେ ମଧୁବାବୁ ଏ ଚିତ୍ରଟି କାହାର? ଚିତ୍ରଟି ହେଉଛି ମଧୁବାବୁଙ୍କର। ମଧୁବାବୁ କିଏ? ସିଏ ହେଉଛନ୍ତି, ମଧୁବାବୁଙ୍କର ପୁରା ନାମ, ପ୍ରକୃତ ନାଁ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ସିଏ ହେଉଛନ୍ତି ଓଡ଼ିଶାର ବରପୁତ୍ର। ସିଏ ଓଡ଼ିଶା ପାଇଁ କ'ଣ କରିଛନ୍ତି, କ'ଣ ଅଛି, ତାହା ଆମେ ଜାଣିବା। ହଜିଲା ଦିନର କଥା, ତାହା ହେଉଛି ସେ ଏଠି ତାଙ୍କ ପିଲାଦିନର ଯାହା ଯାହା ବିତି ଯାଇଛି ବା ହଜିଯାଇଛି ସେଇ ଦିନ ଗୁଡ଼ିକୁ ସିଏ ଏଠି ମନେ ପକାଇଛନ୍ତି। ଆଚ୍ଛା, ଆମେ ଟିକେ ପାଠ ଭିତରକୁ ଯିବା। ମଧୁବାବୁ ସକାଳ ବୁଲା ବା ସକାଳେ ବୁଲିବା ପାଇଁ, ଯେଉଁଟା ଆମେ କହୁଛୁ ମର୍ଣ୍ଣିଂ ୱାକ୍ ଯେଉଁଟା କହୁଛୁ, ସିଏ ସବୁଦିନ ଯାଆନ୍ତି ସକାଳ ବୁଲା ବୁଲିବା ପାଇଁ। ସକାଳ ବୁଲା ହେଉଛି ଦେହକୁ ବଡ଼ ହିତ। ଆମେମାନେ ବି ଯିବା, ତୁମମାନେ ବି ଯିବ, ସକାଳୁ ବୁଲିବ, ତାହେଲେ ଆମ ଦେହ ଫୁର୍ତ୍ତି ଲାଗେ, ମନ ଫୁର୍ତ୍ତି ଲାଗେ, ଦେହ ବି ସୁସ୍ଥ ରହେ। ସେଥିପାଇଁ ମଧୁବାବୁ ସବୁବେଳେ ସକାଳ ବୁଲା ବୁଲିବା ପାଇଁ ଯାଆନ୍ତି। ସିଏ ବୁଲିଲେ ତାଙ୍କ ଦେହ ବେଶ ଫୁର୍ତ୍ତି ଲାଗେ ଆଉ ସତେଜ ଲାଗେ। ସେଦିନ ମଧୁବାବୁ ସବୁଦିନ ଭଳିଆ ସେଦିନ ମଧ୍ୟ ସେ ସକାଳ ବୁଲା ବୁଲିବା ପାଇଁ ଯାଇଥିଲେ। ବୁଲା ସାରି ସେ ଯେତେବେଳେ କୋଠିକୁ ଫେରିଲେ, ଦେଖିଲେ ସେ ନିତିଦିନ ସବୁଦିନ କୁଆଡ଼େ ଯାଆନ୍ତି ବୁଲିବାକୁ ଜାଣିଛ ପିଲେ? ସେ କିଲା ପଡ଼ିଆରେ ଘେରାଇ ବୁଲି ନ ଆସିଲେ ତାଙ୍କୁ ଭଲ ଲାଗେନି। କିଲା ପଡ଼ିଆ ମାନେ କଟକରେ ଯେଉଁ ବାରବାଟୀ, ବର୍ତ୍ତମାନ ଯେଉଁଟା ବାରବାଟୀ ଷ୍ଟାଡ଼ିୟମ୍ ହେଇଛି, ସେଇଟା ହେଉଛି କିଲା ପଡ଼ିଆ। ସେଇ କିଲା ପଡ଼ିଆକୁ ସେ ନ ବୁଲିଲେ ମଧୁବାବୁଙ୍କୁ ଶାନ୍ତି ଲାଗେ ନାହିଁ। ବେଳେବେଳେ ବାରବାଟୀ କଡ଼ ଦେଇ, ପୁଣି ସେଇ ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ ଫୋଡ଼ା ବାଟ ଚାଲି ଯାଆନ୍ତି। ହାତରେ ଥାଏ ତାଙ୍କର କ'ଣ ଜାଣିଛ? ସିଂହ ବାଡ଼ି। ହାତରେ ଥାଏ ତାଙ୍କର ସିଂହ ବାଡ଼ି। ଘର ଲେଉଟାଣି ମନଟା ଟିକିଏ ହାଲୁକା ଲାଗେ। ସିଂହ ବାଡ଼ିଟା ହାତରେ ଘୁରୁଥାଏ, ସେ ସବୁବେଳେ ହାତରେ ସିଂହ ବାଡ଼ି ଧରି ଘୁରି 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 ରାସ୍ତା ସାରା ବୁଲି ଯାଆନ୍ତି। ଆଉ ଅନ୍ଧାରରୁ ଯାଇ ସିଏ ସକାଳ ପୂର୍ବରୁ ମାନେ ଟିକେ ଟିକେ ଅନ୍ଧାର ସମୟରେ ପାହାନ୍ତିଆ ସମୟରେ ସେ ଯାଆନ୍ତି, ଆଲୁଅ ହେଲା ମାନେ ଉଜ୍ଜଳ ହେଲା ମାନଙ୍କୁ ସେ ଫେରି ଆସନ୍ତି। ଫେରିଲା ବେଳକୁ କଅଁଳ କଅଁଳ ଖରା ପଡ଼ିଥାଏ। ସେଦିନ କାହିଁକି କେ ଜାଣି ଟିକେ ସହଳ ଲେଉଟି ଆସେ। ସେଦିନ ମଧୁବାବୁ ଟିକେ ସହଳ ସହଳ ମାନେ ଶୀଘ୍ର ଲେଉଟି ଆସିଲେ, ଲେଉଟି ଆସିଲେ ମାନେ ଫେରି ଆସିଲେ। ହତା ଭିତରେ ପଶୁ ପଶୁ ଆଖିରେ ପଡ଼ିଲା ତାଙ୍କର ଗିନା ଗୋଡ଼ୁ ଠେକି ଢାଳ ଥୁଆ ହେଉଛି। ସେତେବେଳେ ତାଙ୍କ ହତା ହତା ମାନେ ଜାଣିଥିବ ତାଙ୍କର କମ୍ପାଉଣ୍ଡ ୱାଲ୍ ବା ବାଉଣ୍ଡରୀ ୱାଲ୍, ସେ ଭିତରେ ପଶୁ ପଶୁ ତାଙ୍କ ଆଖିରେ ପଡ଼ିଲା ଏଇ ଜିନିଷ ଗୁଡ଼ାକ, ଛୋଟ ଛୋଟ ଗିନା ଗୋଡ଼ୁ ଢାଳ ଠେକି ଯେଉଁଗୁଡ଼ାକ ଆମେ ଜାଣୁଛୁ ନିତ୍ୟ ଆବଶ୍ୟକ ଆମେ ବ୍ୟବହାର ବି କରୁଛୁ ସେ ଜିନିଷ। କୋତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଥାନ୍ତି। କେତୋଟି ସ୍ତ୍ରୀ ଲୋକ, କୋତରା ମାନେ ପୁରା ମଇଳା କସ୍ତା ଲୁଗା, ପୁରା ମଇଳା ଚିରା ଲୁଗା ପିନ୍ଧି ସ୍ତ୍ରୀ ଲୋକ କେତୋଟି ଠିଆ ହୋଇଥାନ୍ତି। ସେମାନଙ୍କ କାଖରେ ଛୋଟ ଛୋଟ କୁନି କୁନି ଛୁଆ,
ବାବୁଙ୍କୁ ଦେଖି ସଭିଏ ଟିକେ ଶଙ୍କିଗଲେ, ଶଙ୍କିଗଲେ ମାନେ ଡରିଗଲେ। ସ୍ତ୍ରୀ ଲୋକର ଚେହେରା ଯେମିତି ଛୁଆଙ୍କ ଚେହେରା ତା ପଡ଼େ, ସେ ସ୍ତ୍ରୀ ଲୋକମାନଙ୍କର ଚେହେରା ଯେମିତି କସ୍ତା ଲୁଗା, ମଇଳା ଲୁଗା, ଚିରା ଫଟା ଲୁଗା, ମୁଣ୍ଡ ନୁଖୁରା, ସେମିତି ପିଲାମାନଙ୍କର ଦେହରେ ବି ସେମିତି ଡ୍ରେସ୍ ନଥାଏ, ମହିଳା ମାନେ ପୁରା ଖା ଖୋଲା ଦେହରେ ସେମାନେ ସମସ୍ତଙ୍କ ମୁଣ୍ଡ ନୁଖୁରା, ହାଡ଼ୁଆ ଦେହକୁ ଠାକରା ମୁହଁ, ଓଠ ଓଠ ଗୁଡ଼ାକ ଶୁଖିଲା, ଆଖି ପୁରା ନିସ୍ତେଜ, ଆଖି ନିସ୍ତେଜ ମାନେ ଆଖି ଗୁଡ଼ାକ ପୁରା ଏତେ ଏତେ ପଶି ଯାଇଥାଏ। ଛୁଆ ଗୁଡ଼ାକ ଦେହ ପୁଙ୍ଗୁଳା, ପୁଙ୍ଗୁଳା ମାନେ ଦେହରେ କିଛି ତାଙ୍କର ବସ୍ତ୍ର ନଥାଏ, ମାନେ ସେମାନଙ୍କ ପାଖରେ ଦେହ ପିନ୍ଧିବା ପାଇଁ ବସ୍ତ୍ର ବି ନଥିଲା। ପତଳା ଆଉ ଦୁର୍ବଳ, ପତଳା ଆଉ ପୁରା ଦୁର୍ବଳ ଶ୍ରେଣୀର ପିଲାଗୁଡ଼ା, ପୁରା ପତଳା ଥିଲେ ଆଉ ସେମାନଙ୍କ ଦେହରେ କିଛି ବଳ ନଥିଲା, ବୁଝିଲ। ବାପୁ କାବା ହେଲେ ଏମାନଙ୍କୁ ଦେଖି, ଆଜି ଏମାନେ ସବୁ କୁଆଡ଼େ, ସେ ପୁରା ଆଶ୍ଚର୍ଯ୍ୟ ହେଲେ ମଧୁବାବୁ, ଏଠାରେ କାହିଁକି ସମସ୍ତେ ଅଛନ୍ତି। ଆଖି ବୁଲେଇ ବାବୁ ପଚାରିଲେ, ସମସ୍ତେ କାହିଁକି ଏଠି ଅଛନ୍ତି, ଏଇ ସ୍ତ୍ରୀ ଲୋକମାନେ ଏ ପିଲାମାନେ କାହିଁକି ଏଠି ଅଛନ୍ତି, କୁଆଡ଼େ ସବୁ। ଯେତେବେଳେ ମଧୁବାବୁ ପ୍ରଶ୍ନ କଲେ, ତମେ ସବୁ କୁଆଡ଼େ ଆସିଛ ନା, କହିଲେ କ୍ଷୀର ପାଇଁ। ଆଚ୍ଛା, ଏଇ ପିଲାଙ୍କ ସକାଶେ ଆମେ ଆସିଛୁ, କ୍ଷୀର ପାଇଁ ଏଇ ପିଲାମାନଙ୍କ ସକାଶେ। କିଏ କ୍ଷୀର ଦେବ ତମମାନଙ୍କୁ, କିଏ କ୍ଷୀର ଦେବ? ସୁଦାମ ଭଲ କ୍ଷୀର ଟିକିଏ ଦେଉଛି ତ, ସେ ସ୍ତ୍ରୀ ଲୋକମାନେ କହିଲେ। କ'ଣ କହିଲେ? ସୁଦାମ। ସୁଦାମ କିଏ ନା, ମଧୁବାବୁଙ୍କ ଘରେ ଯିଏକି କାମ କରେ, ତାଙ୍କ ଘରର ଦେଖାଶୁଣା କରେ, ତାଙ୍କ ଗାଈମାନଙ୍କର ହେଫାଜତ କରେ, ଗୁହାଳ ଗୋବର କାମ କରେ, ସିଏ ତା ନାଁ ହେଉଛି ସୁଦାମ। ସୁଦାମର ଘର କେଉଁଠି ଜାଣିଛ ପିଲାମାନେ? ବିଡ଼ାନାସୀରେ, କଟକ। କେଉଁଠି ବିଡ଼ାନାସୀ? କେଉଁଠି? କଟକର ବିଡ଼ାନାସୀରେ। ସେ ବାବୁଙ୍କ ଗାଈମାନଙ୍କର ହେଫାଜତ କରେ, ଗୁହାଳ ଗୋବର କରେ, ଚୁନି ଚକୋଡ଼ ନଡ଼ା କୁଟା ଘାସ ସବୁ ଗାଈମାନଙ୍କୁ ଖାଇବାକୁ ଦିଏ, ତା ସହିତ ସେ ଗାଈମାନଙ୍କର କ୍ଷୀର ଦୁହେଁ, ବୁଝିଲ। ଆଉ ସେ କ୍ଷୀରକୁ ସିଏ କାହିଁ ଏତେ କ୍ଷୀରକୁ ନଷ୍ଟ କରିବି, ସେ କ୍ଷୀରରୁ ଗାଈମାନଙ୍କ ଲାଗି କିଛି ଖାଦ୍ୟ ସଂଗ୍ରହ କରିବି, ଖାଦ୍ୟ କିଣି ଆଣିବି, କହିକି ସେ ସେମାନଙ୍କୁ କାହାକୁ ପାଏ, କାହାକୁ ଅଧ ପାଏ, କାହାକୁ ଅଧା, ଏମିତି ସବୁ କ୍ଷୀର ଦିଏ। ସବୁ ପଇସା ଦେଉଛନ୍ତି ସୁଦାମ, ସେମାନେ ସବୁ କ୍ଷୀର ନେଇ ସବୁଦିନ ପଇସା ସୁଦାମଙ୍କୁ ଦେଉଥିଲେ। ପୁଣି ପଇସା ଦେଇ କ୍ଷୀର ନେଉଛନ୍ତି, ମଧୁବାବୁ ପୁରା ଆଶ୍ଚର୍ଯ୍ୟ ହେଲେ, ବା ପଇସା ନେଇ କ୍ଷୀର ଦେଉଛନ୍ତି ଏମାନେ, କିଏ ପାଏ ତ କିଏ ଅଧ ପାଏ। ତାପରେ ବାବୁଙ୍କର ମଥାକୁ ରାଗ ପୁଣି ଚଢ଼ିଗଲା, ମନେ ମନେ ସେ ନିଆଁ ପୁଣି ରାଗିଗଲେ, ନିଆଁ ହେଇଗଲେ, ପୁରା ନିଆଁ ହେଇ ରାଗିଗଲେ ମଧୁବାବୁ, କାହା ଉପରେ? ସୁଦାମ ଉପରେ। ତାଙ୍କ ଅଜାଣତରେ ସୁଦାମ କ୍ଷୀର ବିକି ପଇସା ରଖୁଛି। ଆଜି ସୁଦାମ ଘରୁ ବିଦା ହେବ, ହେଲେ ସୁଦାମ ତ ସେପରି ଲୋକ ନୁହେଁ, ଏତେ ଦିନ ଧରି ରହିଲାଣି ବାବୁଙ୍କର ଲୋକ ଜିତିବାରେ, ତେବେ କ'ଣ ଏତେ ଭୁଲ ହେଇଗଲା? ସୁଦାମ ଏତେ ଦିନ ହେଲା ରହିଲାଣି, ସେ ଏତେ ଦିନ ହେଲା ଏଇ କାମ କରୁଛି, ମୁଁ କ'ଣ ଚିହ୍ନି ପାରୁନଥିଲି ତାକୁ, ମୋର କ'ଣ ଲୋକ ଚିହ୍ନିବାରେ ଭୁଲ ହେଇଗଲା? ସୁଦାମଙ୍କ ପାଖକୁ ଡାକି ବାବୁ ପଚାରିଲେ, ସୁଦାମ ସିଧା ସିଧା ମାନିଗଲା। ସୁଦାମକୁ ଯେତେବେଳେ ବାବୁ ଡାକି ପଚାରିଲେ, ତୁ କ୍ଷୀର ବିକ୍ରି କରୁଛୁ, ସେମାନଙ୍କଠୁ ପଇସା ଆଣୁଛୁ? ହଁ। ସୁଦାମ ସିଧା ସିଧା ମାନିଗଲା, ସତ ମାନେ, ହଁ ମୁଁ କ୍ଷୀର ଦେଉଛି, ପଇସା ଆଣୁଛି, ସେ କାହିଁକି ଲୁଚେଇବ? କୋଠି ଖର୍ଚ୍ଚ ବାଦ କ୍ଷୀର ଢେର ବଳକା ଅଛି, କୋଠି ମାନେ ମଧୁବାବୁଙ୍କ ଘରେ ଯେତିକି କ୍ଷୀର ଦରକାର ସେତିକି କ୍ଷୀର ହେଉଛି, ତା ବାଦ କ୍ଷୀର ଗୁଡ଼ାକ ବଳକା ହେଉଛି, ସେ କ୍ଷୀର କ'ଣ କରିବେ? ପଡ଼ିବେ କି? ଯିଏ ବି ହଉ କ୍ଷୀର ପିଇବ, ସେ କ୍ଷୀର ଆଉ କ'ଣ ହେବ? ତେଣୁ ସେ ବିକି ଦେଉଛି, ସେଇ ପଇସାରେ ଗାଈଙ୍କ ପାଇଁ ଚୁନି ଚକଡ଼ ପିଡ଼ିଆ ନଡ଼ା ପାଳ କିଣି ସେମାନଙ୍କୁ ଖାଇବାକୁ ଦେଉଛି। ଏସବୁ ଶୁଣି ଗର୍ଜି ଉଠିଲେ ବାବୁ, ହଇରେ ହଇରେ ସୁଦାମ, ମଧୁବାବୁ ସେସବୁ କ୍ଷୀର ବିକିବ? ଛି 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 ଛି, ମଧୁବାବୁ ଶେଷରେ କ୍ଷୀର ବିକିବ? ତା ପୁଣି ଏଇ ଗରିବ ଲୋକ ଗୁଡ଼ାଙ୍କୁ ଲୋକେ ଶୁଣିଲେ କ'ଣ କହିବେ? ଗାଈଙ୍କର ଯଦି ଦାନାର ଅଭାବ ହେଉଛି, ମୋତେ ଜଣାଇଲୁନି କାହିଁକି? ଯଦି ଗାଈମାନଙ୍କର ଦାନାର ଅଭାବ ହେଉଛି, ତାହେଲେ ତୁ ମୋତେ ଜଣେଇଥାନ୍ତୁ, ତୁ କାହିଁକି କ୍ଷୀର ବିକିବାକୁ କଲୁ, ତୁ କାହିଁକି କ୍ଷୀର ବିକିଲୁ? ଖାଇବାକୁ ଦେଇନପାରିଲେ ମଧୁ ଦାସ, ମଧୁବାବୁ ନିଜକୁ ଦେଖିଗଲେ, ମଧୁ ଦାସ ଗୋଟି ଗୋଟି କରି ଗାଈ ବିକିଦେବ, ବା ନିଲାମ ଗୋଟି ଗୋଟି କରି ଗାଈ ସବୁ ବିକିଦେବ, ସିନା କ୍ଷୀର ବିକିବ ନାହିଁ। ଅଭାବ ଭିତରେ ଉତ୍କଳ ଟ୍ୟାନେରୀ ଜୋତା କାରଖାନା ନିଲାମ ହୋଇଗଲା। ମଧୁବାବୁ ଓଡ଼ିଶାର ଉତ୍କଳ ଟ୍ୟାନେରୀ ନାମକ ଗୋଟେ ଜୋତା କାରଖାନା ତିଆରି କରିଥିଲେ, ସେଇ ଅଭାବରେ ସେ ଜୋତା କାରଖାନା ବିକ୍ରି କଲେ, ତା ଦେହ ସହିଲା ନାହିଁ, ତଥାପି ମଧୁବାବୁ ତଳକୁ ଖସିଲେ ନାହିଁ, ନା ତା ହୋଇପାରିବ ନାହିଁ, କାଲିଠାରୁ ମାଗଣା ଦିଆଯିବ, ଗାଈ ଦୁଇମା ପର୍ଯ୍ୟନ୍ତ କୋଠି ଖର୍ଚ୍ଚ ସବୁ ଏ ଛୁଆମାନଙ୍କ ପର୍ଯ୍ୟନ୍ତ ମୁଁ କରିବି, ଆଉ ଏ ଛୁଆମାନଙ୍କୁ
କ୍ଷୀର ଦିଆଯିବ ବିନା ପଇସାରେ। ଓଡ଼ିଆମାନଙ୍କର ଦୁର୍ଦ୍ଦଶା ଦେଖି ଯାହାଙ୍କର ମୁଣ୍ଡ ଯାହାଙ୍କର ପ୍ରାଣ ସବୁବେଳେ କାନ୍ଦୁଥିଲା, ଓଡ଼ିଆମାନଙ୍କ ଦୁଃଖ ଦୁର୍ଦ୍ଦଶା ଦେଖି ମଧୁବାବୁଙ୍କ ପ୍ରାଣ ସବୁବେଳେ କାନ୍ଦୁଥିଲା, ସେ କ'ଣ କେବେ ଏଭଳି କାମ କରିବେ, ଏଭଳି ଗରିବ ଲୋକମାନଙ୍କଠୁ କ୍ଷୀର ଦେଇକି ପଇସା ନେବେ, ଏ ମଧୁ ଦାସ କିଏ ଜାଣିଛ ତୁମମାନେ ପିଲେ, ସେ ବିଷୟରେ କହିବାର। ସେ ପୁରା ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ ଏ ମଧୁବାବୁ ଏ କାମ କରିବ? ନା ନା, କାରଣ ସେ ହେଉଛନ୍ତି ମଧୁ ବାରିଷ୍ଟର, ସେ ହେଉଛନ୍ତି ଓଡ଼ିଶାର ଜଣେ ସୁପ୍ରତିଷ୍ଠିତ ମଧୁ ବାରିଷ୍ଟର ବା ମଧୁସୂଦନ ଦାସ। ମଧୁବାବୁ ଏବେ ଓଡ଼ିଶାର ସବୁଠାରେ ଜଣାଶୁଣା, ଏବେ ମଧ୍ୟ ଅନେକ ଲୋକଙ୍କ ମୁହଁରେ ଢଗଟିଏ ଶୁଣିବାକୁ ମିଳୁଛି, ପାଠ ପଢ଼ିବି କାଳିଆ ଘୋଡ଼ାରେ ଚଢ଼ିବି ମଧୁବାବୁ ସଙ୍ଗେ ଲଢ଼ିବି, ଏଇ ଢଗଟି ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ତାଙ୍କର ପରି ପଢ଼ୁଆ ଓ ଲଢ଼ୁଆ ମଣିଷ ସେତେବେଳେ ଓଡ଼ିଶାରେ ଖୁବ୍ କମ୍ ଥିଲେ। ସେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଥିଲେ। ଆଚ୍ଛା ପିଲାମାନେ, ତୁମେମାନେ ମୁଁ ଚାପ୍ଟରକୁ ପଠାଇଥିଲି, ସେ ଚାପ୍ଟର ପଢ଼ିଥିବ, ଆଜି ମୁଁ ବର୍ଣ୍ଣନା କଲି, ପୁଣି ସେ ଚାପ୍ଟରକୁ ପଢ଼, ପଢ଼ିଲେ ତୁମେମାନେ ପୁରା ବୁଝିପାରିବ ମଧୁବାବୁଙ୍କ ବିଷୟରେ। ପୁଣି ଆମେ ଆସନ୍ତା ଅଧ୍ୟାୟରେ ଆଉ 2 ପୃଷ୍ଠା ଆମେ ପଢ଼ିବା, ପୃଷ୍ଠା ନମ୍ବର 8 ଆଉ 9। ଧନ୍ୟବାଦ।